ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜ ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଖବରକୁ। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଆଜି କହିବି ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ମାୟା ସିରିଏଲ୍ ଆଗାମୀ ଏପିସୋଡ଼ରେ କ'ଣ ହେବା ପାଇଁ ଯାଉଛି। ତେଣୁ ଆପଣମାନେ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ମଞ୍ଜରୀ ତା ଶକ୍ତି ଦ୍ୱାରା ମାମୁଙ୍କର ଚେତା ଫେରାଇ ଆଣୁଛି। ସେତେବେଳେ ସମସ୍ତେ ମାମୁଙ୍କୁ ପଚାରୁଛନ୍ତି, ତାଙ୍କର ଏଭଳି ଅବସ୍ଥା କିଏ କରିଛି? ସେତେବେଳେ ମାମୁଁ ରୁଦ୍ରି ଆଡ଼କୁ ଇଶାରା କରିବାକୁ ଚେଷ୍ଟା କରୁଥିବା ସମୟରେ ରୁଦ୍ରି ଏକ ମନ୍ତ୍ର ପଢ଼ୁଛନ୍ତି। ଏହାଦ୍ୱାରା ମାମୁଙ୍କର ପୁଣି ଚେତା ପଳାଉଛି। ସେତେବେଳେ ରୁଦ୍ରି କହୁଛନ୍ତି, ଚାଲ ଆମେ ଆଗେ ମାମୁଙ୍କୁ ରୁମ୍କୁ ନେଇଯିବା, ତାପରେ ଏସବୁ କଥା ବୁଝିବା। ସେତେବେଳେ ମଞ୍ଜରୀ ଏକଥା ଶୁଣି ରାଗି ଯାଉଛି ଆଉ ମନେ ମନେ ଭାବୁଛନ୍ତି, ତୁ ଯେତେ ଚେଷ୍ଟା କଲେ ବି ତୋତେ କେହି ବଞ୍ଚାଇ ପାରିବେନି। ଏପଟେ ମଞ୍ଜରୀ ରୁଦ୍ରି ରୁମ୍କୁ ଆସି କହୁଛି, ରୁଦ୍ରି, ମୁଁ ଆଜି ଗୋଟେ ଦିନ ତୋ ପାଖରେ ଶୋଇବି। ସେତେବେଳେ ରୁଦ୍ରି ଭାବୁଛି, ଇଏ ଯଦି ମୋ ପାଖରେ ଶୋଇବ, ତେବେ ମୁଁ ମାମୁଁଙ୍କୁ ମାରିବାକୁ ଯିବି କିପରି? ସେତେବେଳେ ରୁଦ୍ରି ମନା କରୁଛି, କିନ୍ତୁ ମଞ୍ଜରୀ ରିକ୍ୱେଷ୍ଟ କରୁଛି ଶୋଇବା ପାଇଁ। ସେହି ସମୟରେ ନାଗେଶ ଆସି ସେଠାରେ ପହଞ୍ଚି ଯାଉଛନ୍ତି। ଆଉ ସେତେବେଳେ ମଞ୍ଜରୀ ନାଗେଶକୁ ଶୋଇବା କଥା କହୁଛି। ସେତେବେଳେ ନାଗେଶ ରାଜି ହୋଇଯାଉଛନ୍ତି ଆଉ କହୁଛନ୍ତି, ମୁଁ ତ ଆଜି ମାମୁଁଙ୍କ ପାଖରେ ଶୋଇବି, ତମେ ଦୁଇ ଜଣ ଏଇଠି ଶୋଇପଡ଼। ଏହା କହି ନାଗେଶ ମାମୁଁଙ୍କ ପାଖକୁ ଯାଉଛନ୍ତି। ସେଠାରେ ଯାଇ ଦେଖୁଛନ୍ତି ମାମୁଁଙ୍କର ଚେତା ଫେରି ଆସିଛି। ସେତେବେଳେ ନାଗେଶ ମାମୁଁଙ୍କୁ ପଚାରୁଛନ୍ତି, ତାଙ୍କର ଏଭଳି ଅବସ୍ଥା କିଏ କଲା? ସେତେବେଳେ ମାମୁଁ କହୁଛନ୍ତି, ତୋ ସ୍ତ୍ରୀ ଗୋଟେ ମଣିଷ ନୁହଁ, ସେ ଗୋଟେ ନାଗୁଣୀ ଆଉ ସେ ହିଁ ମୋର ଏଭଳି ଅବସ୍ଥା କରିଛି। ସେତେବେଳେ ନାଗେଶ ବିଶ୍ୱାସ କରୁନାହାନ୍ତି ଆଉ କହୁଛନ୍ତି, ସେ ତମକୁ କ'ଣ ପାଇଁ ମାରିବେ? ତମେ ତାଙ୍କର କ'ଣ କ୍ଷତି କରିଛ? ସେତେବେଳେ ମାମୁଁ କହୁଛନ୍ତି, ମୁଁ ତା ମା ଓ ବାପାକୁ ମାରିଛି, ସେ ତାର ପ୍ରତିଶୋଧ ନେଉଛି। ଏହା ଶୁଣି ନାଗେଶ ରାଗି ଯାଉଛନ୍ତି। ଏବେ ଫ୍ରେଣ୍ଡସ୍, କ'ଣ ହେବ? ନାଗେଶ କ'ଣ କରିବେ? ଏହା ଜାଣିବା ପାଇଁ ଆପଣମାନେ ମାୟା ସିରିଏଲ୍ ଆଗାମୀ ଏପିସୋଡ଼ ନିଶ୍ଚୟ ଦେଖନ୍ତୁ।